ଏଇ ଶୀତ ଦିନରେ ତ ସମସ୍ତଙ୍କୁ ଥଣ୍ଡା, ଜ୍ୱର, ସର୍ଦ୍ଦି ହେଇଥାଏ। ଏଇ ଯେମିତି ଦେଖୁଛନ୍ତି ମତେ ହେଇଯାଇଛି। ଆଖି ସବୁ ଛୋଟ ଛୋଟ ଆଉ ନାକରୁ ପାଣି ବହିବା ପୁରା କଣ୍ଟିନ୍ୟୁ ହିଁ ଚାଲୁଅଛି। ଏବେ ବି ମୋର ଜମାରୁ ବି ଠିକ୍ ହଉନାହିଁ। ମୋ ଛୁଆକୁ ବି ହେଇଥିଲା ତ ତାକୁ ବି ଭଲ ହେଇଯାଇଛି, ଆଉ ଏବେ ମତେ ହିଁ ପୁରା ମତଲବ କଣ୍ଟିନ୍ୟୁ ରହିଛି। ତ ଆଜି ଆମେ କଥା ହେବା, ଯଦି ଆମକୁ ସର୍ଦ୍ଦି, ଥଣ୍ଡା, ଜ୍ୱର କିଛି ହୁଏ ତ ତା ପାଇଁ ଆମେ କ'ଣ ଘରୋଇ ନୁସ୍କା କରିବା ଯାହାଦ୍ୱାରା ଆମକୁ କିଛିଟା ତ ରିଲିଫ୍ ମିଳିପାରିବ। ଜୟ ଜଗନ୍ନାଥ, ମୁଁ ସମୀକ୍ଷା। ଆଜି କିଛି ନ୍ୟୁ ହୋମ୍ ରେମିଡିଜ୍ ସହିତ ପୁଣି ଆଉ ଥରେ ଆସିଯାଇଛି। ଇଏ ହେଉଛି ଗରମ ପାଣି, ପୁରା ଟକ ଟକ କରି ଗରମ ପାଣି ଫୁଟେଇ ଦେବେ। ଫୁଟେଇ ସାରିକି ଏବେ ଏଥିରେ ଆମେ ଭିକ୍ସ ଆଡ଼୍ କରିଦେବା। ସେ ଭିକ୍ସକୁ ପୁରାପୁରି ଭଲରେ ତା ସହିତ ଫେଣ୍ଟିକି ମିଶାଇ ଦେବେ। ଯେହେତୁ ଗରମ ପାଣି ତ ଭିକ୍ସ ବି ଫଟାଫଟ ତା ସହିତ ମେଲ୍ଟ ହେଇଯିବ। ଏଥିରେ ଏବେ ଭିକ୍ସ ପୁରାପୁରି ମେଲ୍ଟ ହେଇଯାଇଛି, କିଛି ବି ଲମ୍ପସ୍ ନାହିଁ କି ସେଥିରେ କିଛି ବି ନାହିଁ। ଆଉ ଏହାର ସ୍ମେଲ୍ ନା ବହୁତ ହି ଷ୍ଟ୍ରଙ୍ଗ ଆସିଥାଏ, ତ ସେଥିପାଇଁ ଆପଣମାନେ ୟାକୁ ଏମିତି ଗୋଟେ ଟାୱେଲ୍ ନେଇଯିବେ ଆଉ ଏଇ ଟାୱେଲ୍କୁ ଢାଙ୍କିକି ଦେଖନ୍ତୁ ଏମିତି ଏ ପାଣିକୁ କଣ୍ଟିନ୍ୟୁଅସଲି ଇନହେଲ୍ କରିବେ। ଏହାଦ୍ୱାରା ଆମର ଗଳା ବି ଫିଟିଯିବ, ନାକରେ ଯେଉଁ ସର୍ଦ୍ଦି ପାଇଁ ବ୍ଲକେଜ୍ ହେଇଥାଏ ସେଗୁଡ଼ା ବି ସବୁ ଠିକ୍ ହେଇଯାଇପାରିବ। ଆମକୁ ବହୁତ ସାରା ରିଲିଫ୍ ମିଳିଯିବ ଏଥିରେ। ଆଫ୍ଟର ସମ୍ ଟାଇମ୍ସ ଇନହେଲ୍ ପରେ ମୋ ଅବସ୍ଥା ଦେଖୁଛନ୍ତି ତ, ଏମିତିକା। ଭିକ୍ସର ଯେଉଁ ଷ୍ଟ୍ରଙ୍ଗ ଟିକେ ଥାଏ ନା, ତ ସେଥିପାଇଁ ମୋ ଆଖିରୁ ଏମିତି ପାଣି ଆସିଗଲା। ବାକି ନାକ ବ୍ଲକେଜ୍ ପୁରା ଖୋଲିଗଲା ଆଉ ଗଲା ବି ପୁରା ପରଫେକ୍ଟ ଲାଗୁଛି ଏବେ। ଭଏସ୍ରୁ ବି ଆପଣ ଜାଣିପାରୁଥିବେ ଯେ ମୋତେ ବହୁତ ଜୋରରେ ସର୍ଦ୍ଦି ହେଇଯାଇଛି, ଥଣ୍ଡା ହେଇଯାଇଛି। ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ବଟ୍ ଏସବୁ ଆପଣମାନେ କରିବାକୁ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏବେ ଯିବା ଆମ ନେକ୍ସଟ ରେମିଡ଼ିଜ୍ ପାଇଁ। ଗରମ ପାଣି ବସାଇଦେବା ଫାର୍ଷ୍ଟ, ତାପରେ ସେଥିରେ ଆମେ ନେବା କିଛି ତୁଳସୀ ପତ୍ର, ଗୋଟେ ଲବଙ୍ଗ, ଟିକେ ଡାଲଚିନି ଆଉ କ୍ରଶ କରିଥିବା ଅଦା, ଆଉ ଗୋଟେ ଗୁଡ଼, ଆଉ ଗୋଟେ ତେଜପତ୍ର। ଏସବୁକୁ ଆମେ ବହୁତ ଭଲ ଭାବରେ ଭଲ ପ୍ରଥମେ ଫୁଟେଇ ଦେବା। ଏ କାଢ଼ାକୁ ଆମେ ବନେଇ ଦେଇକି ତାପରେ ତାକୁ ଛାଣି ଦେଇକିରି ପିଇପାରିବା। ଆପଣମାନେ ଚାହିଁବେ ଯଦି ସବୁଦିନ ରାତିରେ ଶୋଇବା ପୂର୍ବରୁ